କାଶୀପୁର ବ୍ଲକର ବଡ଼ ମାରିଭଟା ସେବାଶ୍ରମ ବିଦ୍ୟାଳୟରେ PTM ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମ ତଥା ସମ୍ମିଳନୀର ପ୍ରଧାନ ଶିକ୍ଷକ ବେଣୁଧର ସେଠୀ ସଭାପତିତ୍ୱ କରିଥିବା ବେଳେ କାଶୀପୁର ବ୍ଲକ ମଙ୍ଗଳ ଅଧିକାରୀ ସୁବ୍ରଜିତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାଦାନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ କ୍ୟାଲେଣ୍ଡର ବଣ୍ଟା ଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, News 27 ଓଡ଼ିଶା। ଓଡ଼ିଶା।